ସାଧାରଣତଃ ଯେତେବେଳେ ବି ଆମେ ଘରୁ ବାହାରକୁ ଯାଉ, ଅଧିକାଂଶ ସମୟରେ ସାଙ୍ଗରେ ପିଇବା ପାଣି ନେଇକି ଯିବା ସମ୍ଭବ ହୋଇନଥାଏ। ଏପରି ପରିସ୍ଥିତିରେ ଶୋଷ ଲାଗିଲେ ଆମେ ପ୍ରାୟତଃ ବଜାରରୁ ବିକ୍ରି ହେଉଥିବା ପ୍ୟାକେଜ୍ ପାଣି ବୋତଲ କିଣିଥାଉ। କିନ୍ତୁ ଅନେକ ଥର ଏହି ପାଣି ବୋତଲରେ ଏକ୍ସପାୟାର ଡେଟ୍ ଦେଖି ଆଶ୍ଚର୍ଯ୍ୟ ଲାଗିବା ସହ ଚିନ୍ତା ହୋଇଥାଏ। ବେଳେବେଳେ ମନକୁ ଭାବନା ଆସେ ଯେ ପାଣି କ'ଣ ଅନ୍ୟ ଜିନିଷ ପରି ଏକ୍ସପାୟାର ହୋଇଥାଏ? ଏହା କ'ଣ ଅନ୍ୟ ଜିନିଷ ପରି ଏକ ନିର୍ଦ୍ଦିଷ୍ଟ ସମୟ ପରେ ନଷ୍ଟ ହୋଇଯାଏ? ତାହେଲେ ନଦୀ, ନାଳ, ଝରଣା, କୂଅ, ପୋଖରୀ ଆଦିର ପାଣି କାହିଁକି ବର୍ଷ ବର୍ଷ ରହିବା ପରେ ମଧ୍ୟ ନଷ୍ଟ ହେଉନି? ଏହା ସହ ଆମ ମନରେ ପ୍ରଶ୍ନ ଆସେ ଯେ ଏକ୍ସପାୟାର ଡେଟ୍ ପରେ ପାଣି ପିଇଲେ କ'ଣ ହେବ? ଏହା ସହ ବଜାରରେ ମିଳୁଥିବା ସମସ୍ତ ପାଣି ବୋତଲରେ ଗୋଟିଏ ପ୍ରକାର ଲାଇନ୍ ଦେଖିବାକୁ ମିଳେ, ଯାହାକି ଆମକୁ ଅଧିକ ଆଶ୍ଚର୍ଯ୍ୟ କରିଥାଏ। ତେବେ ଏହାର କାରଣ କ'ଣ? ଅଧିକାଂଶ ଲୋକ ଏହା ପଛରେ ଥିବା କାରଣ ଜାଣିବାକୁ ଆଗ୍ରହୀ ହୁଅନ୍ତି। ତେବେ ଆଜି ଆମେ ଆପଣଙ୍କୁ ପାଣି ବୋତଲ ପଛରେ ଥିବା କେତେକ ରହସ୍ୟ ଓ ସେଥିରେ ରହିଥିବା ଗାର ଓ ପାଣି ଏକ୍ସପାୟାର ହୁଏ କି ନାହିଁ, ସେ ବିଷୟରେ କହିବୁ। ଲାଇଭ୍ ସାଇନ୍ସ ରିପୋର୍ଟ ଅନୁଯାୟୀ, ଜଳ କେବେ ବି ନଷ୍ଟ ହୁଏ ନାହିଁ, କିନ୍ତୁ ଏହାର ସମାପ୍ତି ତାରିଖ ପ୍ଲାଷ୍ଟିକ୍ ସହିତ ସମ୍ପୃକ୍ତ। ଜଳ ସଂରକ୍ଷଣ ପାଇଁ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରାଯାଏ। ବିଶେଷ କଥା ହେଉଛି, ଏକ ନିର୍ଦ୍ଦିଷ୍ଟ ସମୟ ପରେ ପ୍ଲାଷ୍ଟିକ୍ ପାଣିରେ ଦ୍ରବୀଭୂତ ହେବାକୁ ଆରମ୍ଭ କରିଥାଏ ଏବଂ ଏହି ପାଣି ପିଇବା ଦ୍ୱାରା ଶରୀରର ଅନେକ ପ୍ରକାର କ୍ଷତି ହୋଇଥାଏ। ପ୍ଲାଷ୍ଟିକ୍ ବୋତଲରେ ପାଣି ଦୀର୍ଘ ବର୍ଷ ଧରି ରଖିବା ଦ୍ୱାରା ସେଥିରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେବା ସହ ଜଳର ସ୍ୱାଦ ଉପରେ ପ୍ରଭାବ ପଡ଼ିଥାଏ। ଏହା ଗନ୍ଧ ସୃଷ୍ଟି କରିବାକୁ ଆରମ୍ଭ କରେ। ଜଳକୁ ଉଚ୍ଚ ତାପମାତ୍ରା ଏବଂ ସୂର୍ଯ୍ୟ କିରଣରୁ ଦୂରେଇ ନ ରଖିଲେ ଜଳ ଶୀଘ୍ର ନଷ୍ଟ ହୋଇଯାଏ। ସାଧାରଣତଃ ଉତ୍ପାଦନ ତାରିଖଠୁ ବୋତଲରେ 2 ବର୍ଷ ପର୍ଯ୍ୟନ୍ତ ସମାପ୍ତି ତାରିଖ ଲେଖାଯାଇଥାଏ। ଏହି ତାରିଖ ମଧ୍ୟରେ ଜଳକୁ ବ୍ୟବହାର ନ କଲେ ତାହା ନଷ୍ଟ ହୋଇଯାଏ। ଏହା ସହିତ ପ୍ୟାକେଜିଂ ଜଳ ବିକ୍ରୟ କରୁଥିବା ଅଧିକାଂଶ କମ୍ପାନୀ ସୋଡ଼ା ନିର୍ମାଣରେ ବ୍ୟବହୃତ ସମାନ ମେସିନ୍ ବ୍ୟବହାର କରନ୍ତି, ଯେଉଁଥିପାଇଁ ପାଣି ବୋତଲ ଗୁଡ଼ିକରେ ଏକ୍ସପାୟାର ଡେଟ୍ ଲେଖା ହେବାର ଏହା ଏକ କାରଣ ହୋଇଥାଏ। ଯଦି ଏକ୍ସପାୟାର ଡେଟ୍ ପରେ ବୋତଲରୁ ପାଣି ପିଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରଜନନ ସମସ୍ୟା ସୃଷ୍ଟି ହୋଇପାରେ। ଏହା ବ୍ୟତୀତ ସ୍ନାୟୁଗତ ଏବଂ ପ୍ରତିରକ୍ଷା ପ୍ରଣାଳୀର କ୍ଷତି ମଧ୍ୟ ହୋଇଥାଏ। ପାଣି ବହୁତ ଦିନ ରହିବା ପରେ ସେଥିରୁ ଏକ ପ୍ରକାର ଦୁର୍ଗନ୍ଧ ବାହାରିଥାଏ। ଏହା ସହ ଏକ୍ସପାୟାର ଡେଟ୍ ପରେ ବଟଲ ପାଣି ପିଇବା ଦ୍ୱାରା ଶରୀରରେ ଅନେକ ପ୍ରକାର ସଂକ୍ରମଣ ହେବା ସହ ଚର୍ମ ରୋଗ ଦେଖାଯାଇଥାଏ। ତେବେ ଆପଣ ପାଣି ବୋତଲ କିଣିବା ସମୟରେ ବା ବ୍ୟବହାର କରିବା ସମୟରେ ଆଉ ଗୋଟିଏ କଥା ନିଶ୍ଚୟ ଲକ୍ଷ୍ୟ କରିଥିବେ, ସେଥିରେ ଥିବା ଲାଇନ୍ ଗୁଡ଼ିକ। ଏବଂ ଏହି ଲାଇନ୍ ଗୁଡ଼ିକ ତିଆରି କରିବା ଉଦ୍ଦେଶ୍ୟ କ'ଣ ଜାଣନ୍ତୁ। କମ୍ପାନୀ ଦ୍ୱାରା ଏହି ବୋତଲ ଗୁଡ଼ିକ ଉପରେ ରେଖା ତିଆରି କରିବା ପଛରେ ଅନେକ କାରଣ ରହିଛି। ପ୍ରଥମତଃ, ଏହି ଲାଇନ୍ ଗୁଡ଼ିକ ପାଣି ବୋତଲକୁ ସୁନ୍ଦର କରିଥାଏ। ଏହା ସହ ବୋତଲରେ ଲାଇନ୍ ତିଆରି କରିବା ଆବଶ୍ୟକ ଏଥିପାଇଁ ପଡ଼ିଥାଏ ଯେ ବୋତଲଟି ହାର୍ଡ଼ ପ୍ଲାଷ୍ଟିକରେ ତିଆରି ହୋଇନଥାଏ। ଏହାକୁ ତିଆରି କରିବା ପାଇଁ ସିଙ୍ଗଲ ୟୁଜ୍ ସଫ୍ଟ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ। ତେଣୁ ଏହି ଲାଇନ୍ ଗୁଡ଼ିକ ବୋତଲକୁ ମଜବୁତ କରିଥାଏ ଏବଂ ବୋତଲକୁ ଧରି ରଖିବା ପାଇଁ ସହଜ ହୋଇଥାଏ। ଏହା ସହ ପାଣି ବୋତଲ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକରେ ତିଆରି ହେଉଥିବାରୁ ଏହାକୁ ବାରମ୍ବାର ବ୍ୟବହାର କରିବା ଉଚିତ ନୁହେଁ। ଏହାକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେଥିରୁ ପ୍ଲାଷ୍ଟିକ୍ ମଣିଷ ଶରୀରକୁ ଯାଇଥାଏ।